ଗଞ୍ଜାମ ଜିଲ୍ଲା କୋଦଳ ଏନ୍ଏସିରେ ଆଜି କିଛି ବାର୍ଦ୍ଧକ୍ୟ ଓ ବିଧବା ହିତାଧିକାରୀମାନେ ଭତ୍ତା ନ ପାଇବା ନେଇ ଏନ୍ଏସି କାର୍ଯ୍ୟାଳୟକୁ ଆସି ଅସନ୍ତୋଷ ପ୍ରକାଶ କରିବା ପରେ ଘଟଣାକୁ ନେଇ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଆକ୍ସନ ମୋଡ଼କୁ ଆସି ତୁରନ୍ତ ଘଟଣାର ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ କିଛି ହିତାଧିକାରୀଙ୍କ ଭତ୍ତା ମଞ୍ଜୁର ହୋଇଯାଇଥିଲେ ମଧ୍ୟ କୌଣସି କାରଣବଶତଃ ହିତାଧିକାରୀମାନେ ପାଇନଥିଲେ। ଦୀର୍ଘ ପାଞ୍ଚ ମାସ ଧରି ଭତ୍ତା ମଞ୍ଜୁର ହୋଇଥିଲେ ମଧ୍ୟ ଭତ୍ତା ବଣ୍ଟନ ହୋଇନଥିଲା। ନୂତନ କରି ଅଧ୍ୟକ୍ଷ କାର୍ଯ୍ୟରେ ଯୋଗଦେବା ପରେ ଆଜି ହିତାଧିକାରୀମାନେ ଆସି ଅଧ୍ୟକ୍ଷଙ୍କୁ ଏ ବାବଦରେ ଜଣାଇଥିଲେ। ତୁରନ୍ତ ଅଧ୍ୟକ୍ଷ ପ୍ରଶାସନଠୁ ଏ ବାବଦରେ ସ୍ପଷ୍ଟୀକରଣ ମାଗିବା ପରେ 22 ଜଣ ହିତାଧିକାରୀଙ୍କ ଭତ୍ତା ମଞ୍ଜୁର ହୋଇଥିବା ଜଣାପଡ଼ିଥିଲା। ତେବେ କାଳ ବିଳମ୍ବ ନକରି ତୁରନ୍ତ ଏମାନଙ୍କୁ ଭତ୍ତା ଦେବାକୁ ନିଷ୍ପତ୍ତି ନେଇଥିଲେ ଅଧ୍ୟକ୍ଷ। ଏହାପରେ 22 ଜଣ ହିତାଧିକାରୀଙ୍କୁ ପିଛିଲା ପାଞ୍ଚ ମାସର ଭତ୍ତା ବଣ୍ଟନ କରାଯାଇଥିବା ସୂଚନା ମିଳିଛି। ଭତ୍ତା ପାଇବା ପରେ ହିତାଧିକାରୀମାନେ ଖୁସି ବ୍ୟକ୍ତ କରିଥିବା ବେଳେ ଅଧ୍ୟକ୍ଷଙ୍କ ତୁରନ୍ତ ପଦକ୍ଷେପକୁ ନେଇ ସାଧୁବାଦ ଜଣାଇଥିଲେ ହିତାଧିକାରୀ। ଅପରପକ୍ଷେ ଆଉ କିଛି ହିତାଧିକାରୀଙ୍କ ଭତ୍ତା ମିଳିନି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଏହି ଅବସରରେ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ସହ ଉପାଧ୍ୟକ୍ଷା ରଞ୍ଜିତା ସେଠୀ, କାଉନସିଲର ମଧୁସୂଦନ ଜେନା ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀଙ୍କୁ ସହଯୋଗ କରିଥିଲେ। ମଧୁସୂଦନ ଜେନା ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି କୋଦଳା, ତା ସହିତ 8 ୱାର୍ଡ଼ର କାଉନସିଲର। ଏନ୍ଏସିକୁ ବୃଦ୍ଧ ବୃଦ୍ଧାମାନେ ଆସିକି 35-40 ଜଣ ଲୋକ ଗୋଟେ ଧାରଣା ଦେଇଥିଲେ ଏବଂ ସେ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେମାନେ ଦୀର୍ଘ ଦିନ ଧରି ଏନ୍ଏସିକୁ ଧାଇଁ ଆସୁଥିଲେ ଏବଂ ସେମାନଙ୍କର ଯେଉଁ ବିକଳାଙ୍ଗ, ବାର୍ଦ୍ଧକ୍ୟ, ବିଧବା ଏସବୁ ଭତ୍ତାମାନେ ମଞ୍ଜୁର ହୋଇକରି ମଧ୍ୟ ଦୀର୍ଘ ଦିନ ଧରି ସେମାନଙ୍କୁ କିଛି କୌଣସି ଚାପ ଯୋଗୁଁ ସେମାନଙ୍କୁ ଦେଉନଥିଲେ ଏନ୍ଏସି। କିନ୍ତୁ ଜାଣିବାକୁ ପାଇଲୁ, ମୁଁ ଯାଇକରି ଏ ବିଷୟରେ ଯେତେବେଳେ ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରକୁ ମିଶିଲି, ସେ ନିଶ୍ଚିତ ଭାବରେ ଦେଖିଲେ, କହିଲେ ଯେ ଆମେ ତଦନ୍ତ କରୁଛୁ ଏଇ ଜିନିଷ ନେଇକରି, ଆଉ ଦେଖିବୁ ଯଦି ସେମାନଙ୍କର ପାଇବାକୁ ସେମାନେ ଯୋଗ୍ୟ ତାହେଲେ ଆମେ ତୁରନ୍ତ ପ୍ରଦାନ କରିବୁ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଲେ। ଏବଂ ଯେଉଁ 35-40 ଜଣ ଆସିଥିଲେ ସେଥିମଧ୍ୟରୁ ଜାଣିବାକୁ ପାଇଲେ ଯେ ଏନ୍ଏସି ମାଧ୍ୟମରେ ଯେ 22 ଜଣ ଲୋକଙ୍କର ମଞ୍ଜୁର ହୋଇକି ଅଛି ଭତ୍ତା, ସେମାନଙ୍କୁ ଦିଆଯାଇନଥିଲା କୌଣସି ଚାପ ବଳରେ। କିନ୍ତୁ ଆମର ସୂର୍ଯ୍ୟ ନାୟକ ଯିଏ ଚେୟାରମ୍ୟାନ୍, ସେ ଦେଖିଲେ, ସେ କହିଲେ ତୁରନ୍ତ 1 ଘଣ୍ଟା ଭିତରେ ଏଇ ଯେଉଁ ମଞ୍ଜୁର ହୋଇକି 22 ଜଣଙ୍କର ଭତ୍ତା ଅଛି ସେଗୁଡ଼ାକୁ ତୁରନ୍ତ ଦିଆଯାଉ, ଏବଂ ସେଇ ଭତ୍ତାଗୁଡ଼ାକୁ 22 ଜଣଙ୍କର ତୁରନ୍ତ ଦିଆଗଲା ଏବଂ ଆଉ କିଛି ଲୋକଙ୍କର ମଧ୍ୟ ଯେଉଁ ବାକି ଅଛି ସେମାନଙ୍କୁ ମଧ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ ଆମର ନଗର ଅଧ୍ୟକ୍ଷ। ଗଜାପୁର ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।